ବର୍ଷ ଏ ଯେଉଁ ମହାମାରୀ କରୋନା ସାରା ବିଶ୍ୱରେ ଯେଉଁ ଦୁଃଖର ସମୟ ଚାଲିଛି, ବର୍ତ୍ତମାନ ଏ ବର୍ଷ ପାଇଁ ବିଶ୍ୱକର୍ମା ପୂଜା ବଡ଼ ଆରମ୍ଭରେ ହେଉନାହିଁ, ତେଣୁ ଆମେ ଆମର ବାଉଣ୍ଡରୀ ଭିତରେ କରୁଛୁ। ତେଣୁ ଆମେ ଆଜି ଯେଉଁ ପରିସ୍ଥିତିରେ ଖୁବ୍ କମ୍ ପଇସା ଖର୍ଚ୍ଚ କରିକିରି କରୁଛୁ, ସେଥିପାଇଁ ଆମକୁ ବି ଭଲ ଲାଗୁନାହିଁ। କାହିଁକିନା ବଡ଼ ଧରଣର ହେଉଥିଲା, ଯେଉଁ ଲୋକ ଲକ୍ଷ ଲକ୍ଷ ଲୋକ ଆସୁଥିଲେ, ସେ ଲୋକମାନେ ଆସିପାରୁନାହାନ୍ତି, ସେଥିପାଇଁ ଆମେ ଦୁଃଖିତ। ତେଣୁ ସେ ସମସ୍ତ ଓଡ଼ିଶାବାସୀ ଏବଂ ପାରାଦ୍ୱୀପର ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଜଣାଇ ଆଜି ଆମେ ଖୁବ୍ କମ୍ ସାମାଜିକ ଦୂରତା ରକ୍ଷା କରି ଆମ ବାଉଣ୍ଡରୀରେ ଆମେ ବିଶ୍ୱକର୍ମା ପୂଜା କରୁଛୁ। ବିବାଦୀୟ ଜମିର ସମାଧାନ ହେବ କେବେ? ବଲାଙ୍ଗୀର ଜିଲ୍ଲା ମୋରିବାହାଲ ବ୍ଲକ ହଳଦୀ ପଞ୍ଚାୟତଠାରେ ନିରଙ୍କୁଶ କ୍ଲବ ଦୀର୍ଘକାଳ ଧରି ପଡ଼ି ରହିଅଛି। ବର୍ତ୍ତମାନ ପରିପ୍ରେକ୍ଷୀରେ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିବାରୁ କ୍ଲବର ଶତାଧିକ ସଦସ୍ୟ ଅସଦସ୍ୟା ଗତ 7 ତାରିଖରେ ତତ୍କାଳୀନ ତହସିଲଦାର ନାରାୟଣ ସାହୁଙ୍କୁ ଏକ ଲିଖିତ ଅଭିଯୋଗ କରିଥିଲେ। ସୂଚନା ଅନୁଯାୟୀ ହଳଦୀ ଆର୍ଆଇଙ୍କୁ ଯାଞ୍ଚ କରିବା ପାଇଁ କୁହାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସନ୍ତୋଷଜନକ ପଦକ୍ଷେପ ଗ୍ରହଣ କରାଯାଇନଥିବାରୁ ବର୍ତ୍ତମାନ ତହସିଲଦାର ସୋନାଲି ପାତ୍ରଙ୍କୁ ଦ୍ୱିତୀୟ ଥର ଲିଖିତ ଅଭିଯୋଗ କରିଛନ୍ତି। ଆଜି ହଲଦି ବଲିଆ ଗାଁ ଗୋଟେ ଏତେ ବଡ଼ ଗାଁ, 100ରୁ ଉର୍ଦ୍ଧ ମେମ୍ବର ଅଛନ୍, ଆଉ 100ରୁ ଉର୍ଦ୍ଧ ମେମ୍ବର ଥାଇକରି ମଧ୍ୟ ଆଇନକୁ ମାନ୍ୟତା ଦେଇକରି ଚାଲି ଆସୁଛନ୍। କୌଣସି ଇଲିଗାଲ କାମ କରିବାର ଲାଗି କୌଣସି ମେମ୍ବର ନାଇଁ ଚାହିଁବ। ଆମେ ମଧ୍ୟ ସେଇଟା ଚାହୁଁଛୁ କି ନିଶ୍ଚିତ ଭାବରେ ସରକାରର ଆଇନକୁ ଆମେ ଆଶ୍ରୟ କରିକିରି ଚଲୁ। 7/7/2020 ଦିନ ଆସିକରି ଅବଗତ କରାହେଇଥିଲା, ଆଜି ପର୍ଯ୍ୟନ୍ତ ପ୍ରଶାସନର କର୍ଣ୍ଣଗୋଚର ନେଇ ହେବାର କି କୌଣସି ଥର ବି ଯାଇକିରି ନାପିକିରି ନିଷ୍ପତ୍ତି ନେଇ ଶୁଣ ହେବ। ଆଉ 24 ଘଣ୍ଟା ମଧ୍ୟରେ ଏଇଟା ଯଦି ବିଚାର ନାଇଁ କରିବେ, ଏଇଟା ଯଦି ଆମକୁ ଚିହ୍ନଟ କରିକରି ନେଇ ଦେବେ, ଆଗାମୀ ଦିନରେ ଭୟାନକ ଆନ୍ଦୋଳନ ହେବ। ରାଜରାସ୍ତାକୁ ଓହ୍ଲାବାର ପାଇଁ ସମସ୍ତେ ବାହାରିବେ, ଆଉ ତାର କୌଣସି ପ୍ରକାର କ୍ଷତି ହୁଏ ସରକାର ଦାୟୀ ହେବେ। ଯଦି ଆଗାମୀ 15 ଦିନ ମଧ୍ୟରେ ସମସ୍ୟାର ସମାଧାନ ନ ହୁଏ, ତେବେ ସମସ୍ତ ସଦସ୍ୟ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବେ ବୋଲି ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଲକ୍ଷ୍ମଣ ବାଗ ମତବ୍ୟକ୍ତ କରିଥିଲେ। ବଲାଙ୍ଗୀର ଜିଲ୍ଲା ମୋରିବାହାଲରୁ ମାକୁନ୍ଦ ବଗର୍ତ୍ତିଙ୍କ ରିପୋର୍ଟ, ଉତ୍କଳ ଖବର।